ନାଇଁ ତୁ ଆସ ମୁଁ ଲେମ୍ବୁ ପାଣି ପିଇବି। କୋଉଠି ଗୋଟେ ଛାଇରେ ତୁ ଯିବୁ ନା ଭିତରୁ? ମୁଁ ଯିବି ଯେ ତୁ ଏଠି ଚପଲ ସେଠି पकौड़े के लिए रेडी करना हुआ मोटा पे काट या मोटा काट के चला के बता के चली जीवु काखड़े के पकऊ चली गले पकऊ ना देखिए नहीं मैं ये से ये तेल में चटका चटका हेलो शिक्षणकेन्द्र मध्यपुर समस्त भक्त हत्याମାନଙ୍କୁ ଜଣାଇଦିଆଯାଉଛି ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ
ମାଣ୍ଡିପର ନିଜ ଦାୟିତ୍ୱ ରଖନ୍ତୁ। ମା ମାନେ ମୁଣ୍ଡରେ ବଢଣା ଦେଇ ଆଜିର କୀର୍ତ୍ତନ କରନ୍ତୁ। ମା ପେଲା ଖେଳା ହୁଅନି। ମା ଧୀର ସ୍ଥିର ଭାବରେ ଅବିଳ ସିଞ୍ଚନ କର। ପେଲା ପେଲି ହୁଅନି। ମା କିଛି ଅସାଧୁ ବ୍ୟକ୍ତି ଯାତ୍ରା ପଡ଼ିଆ ଭିତରେ ଘୁରି ବୁଲୁଛନ୍ତି। ମା